ଜୟ ଜଗନ୍ନାଥ ସାଙ୍ଗମାନେ। ଆହା ହା ହା ଅପୂର୍ବ ଦୃଶ୍ୟ, କି ନାଚ, କି ଗୀତ। ସତେ ଯେମିତି କୃଷ୍ଣ ଓହ୍ଲେଇ ଆସିଛନ୍ତି ଧରା ପୃଷ୍ଠକୁ ଆଉ ଗୋପୀମାନଙ୍କ ମଝିରେ ଏକ ସୁନ୍ଦର ନୃତ୍ୟ କରୁଛନ୍ତି। ନା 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 ଆପଣ ସେ ଭାବିଥିଲେ କି? ସେମିତି କିଛି ନାହିଁ। ଆକ୍ଚୁଆଲି ଏଇଟା ହେଉଛି ଆମର 2009 ବ୍ୟାଚ୍ର ବନ୍ଧୁମାନ ଉତ୍ସବ, ଯେଉଁଟାକି ବହୁତ ଚେଷ୍ଟା ପ୍ରଚେଷ୍ଟାରେ ଅନୁଷ୍ଠିତ ହୋଇଛି। ଆକ୍ଚୁଆଲି 2009 ପରେ ଆମର କୌଣସି ବନ୍ଧୁଗଣ ଆମର ହେଇନାହିଁ କି ହୋଇନଥିଲା, କାହିଁକିନା ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଯାଆନ୍ତି। କାହାକୁ ଛୁଟି ମିଳିଲେ କାହାକୁ ଛୁଟି ମିଳେନି। ତ ବହୁତ ବର୍ଷ ପରେ, ବହୁତ ଆଲୋଚନା ପରେ ସମସ୍ତେ ଗୋଟେ ଡେଟ୍ ଫାଇନାଲ୍ କରିକି ଆମେ ବନ୍ଧୁଗଣ ଉତ୍ସବ କରିଥିଲୁ, ଯେଉଁଟାକି ବହୁତ ସୁନ୍ଦର ଭାବେ ହୋଇଥିଲା। ସବୁ ସାଙ୍ଗମାନେ ଆସିଥିଲେ, ଆଉ ଯେଉଁମାନେ ଆସିନଥିଲେ ସେମାନଙ୍କୁ ବହୁତ ମିସ୍ ବି କରିଥିଲୁ। ତଥାପି ଯେଉଁମାନେ ଆସିଲେ ବହୁତ ଖୁସି ଲାଗିଲା, ଆଉ ବହୁତ ସୁନ୍ଦର ଭାବରେ ଆମେ ଗୋଟେ ଆୟୋଜନ କରିକି ସାଙ୍ଗମାନେ ଆମେ ବହୁତ ଖୁସି ଉପଭୋଗ କରିଥିଲୁ। ସମସ୍ତେ ନାଚ ଗୀତରେ ବ୍ୟସ୍ତ। ଆହା ଆହା କି ନାଚ, କି ଗୀତ, ସୁନ୍ଦର, ଅତି ସୁନ୍ଦର। ଏମିତି ସମସ୍ତେ ନିଜ ନିଜ ଜୀବନରେ ଏମିତି ହସ ଖୁସିରେ ରହିଥାନ୍ତୁ। ଆପଣମାନେ ବି ନିଜ ନିଜ ସାଙ୍ଗମାନଙ୍କ ସହିତ ଧରିକି ଏମିତି ବନ୍ଧୁଗଣ ଉତ୍ସବ କରନ୍ତୁ, ଏମିତି ଖୁସି ସାଉଣ୍ଟୁନ୍ତୁ, ଖୁସିରେ ରୁହନ୍ତୁ। ଆଉ କ'ଣ କହିବି, ବାକି ଆପଣମାନେ ଦେଖନ୍ତୁ, ଆମେ ବି ଚାଲିଲୁ, ଆମେ ଟିକେ କୃଷ୍ଣ ହେଇଯିବା। ରାଧେ ରାଧେ।